ଖାଲି କେବଳ ପଲିଟିକାଲ ଲୋକମାନେ ଆମେ ମୁଖ୍ୟମନ୍ତ୍ରୀ ଓଗର ମନ୍ତ୍ରୀମାନେ ଆମେ ଏମଏଲଏ ମାନେ ଖାଲି ଗୋଟେ ମିଛରେ କହୁଛୁ। ଗଣତନ୍ତ୍ରରେ ଚତୁର୍ଥ ସ୍ତମ୍ଭ ହେଉଛି ସାମ୍ବାଦିକ, ଏଗୁଡ଼ା ଖାଲି ପ୍ରହସନ, ଗୋଟେ ସ୍ୱତନ୍ତ୍ର ବିଲ୍ ଆଣିବା ଦରକାର। ମୁଁ ଆଗରୁ କହୁନି ବା ତେଲେଇକି କହୁନି, ଏ କରୁଣାଙ୍କୁ ଯଦି ଫେସ୍ କରିଥିଲେ ତିନିଟା ଶ୍ରେଣୀର ଲୋକ, ପୋଲିସ, ମେଡ଼ିକାଲ, ମିଡ଼ିଆ। ପୋଲିସ ଯଦି କୌଣସି ଡାକ୍ତରଙ୍କୁ କେଉଁଠି ଟଚ୍ କଲା ଇମିଡ଼ିଏଟ୍ ଆକ୍ସନ୍, ପୋଲିସକୁ ଟଚ୍ କଲା ଇମିଡ଼ିଏଟ୍ ଆକ୍ସନ୍। ବାରମ୍ବାର ସାମ୍ବାଦିକଙ୍କ ଉପରେ ଅତ୍ୟାଚାର ହେଉଛି, କାଲି ନୟାଗଡ଼ରେ ବାଡ଼େଇଲେ, କ୍ୟାମେରା ଭାଙ୍ଗିଲେ, ଅପଦସ୍ତ କଲେ, ତାହେଲେ ଇଏ କାହିଁକି ରିକ୍ସ ନେଇକି ଏ ଯୁବକମାନେ, ଶିକ୍ଷିତ ଯୁବକ ଯୁବତୀମାନେ ଡେଞ୍ଜରିୟସ୍ ଜାଗାକୁ ଯାଇ କରୋନାଠୁ ଆରମ୍ଭ କରି ବନ୍ୟା ବାତ୍ୟା ମହାବାତ୍ୟା ଘରପୋଡ଼ି ଆକ୍ସିଡେଣ୍ଟ ସବୁ ତଥ୍ୟ ଆଣିକି ଦେବେ, ନିଜ ଜୀବନକୁ ବିପନ୍ନ କରି ଯଦି ମାଡ଼ ଖାଇବେ। ମୁଖ୍ୟମନ୍ତ୍ରୀ ମହୋଦୟ ତୁରନ୍ତ ଏସ୍ପିକୁ ପଠାଇ କାଲିରେ ଯେଉଁ ଝାମେଲା ହେଇଛି, ଗଣ୍ଡଗୋଳ ହେଇଛି ମିଡ଼ିଆ ସହିତ, ଯେଉଁମାନେ ଇନଭଲ୍ଭ ତାଙ୍କୁ ଆଇଡେଣ୍ଟିଫାଏ କରି ଜେଲ୍କୁ ପଠା, ପନିସମେଣ୍ଟ ଦିଅ। ଲୋକଙ୍କର ସାମ୍ବାଦିକମାନଙ୍କ ପ୍ରତି ଭକ୍ତି ବଢ଼ିବ, ଶ୍ରଦ୍ଧା ବଢ଼ିବ, ସ୍ନେହ ବଢ଼ିବ, ତା'ହେଲେ ଅରାଜକତା ହେଇଯିବ।